ଚିପଡ଼ା ବେଳେ ପକାଇବାକୁ ପଡ଼ିବ। ଯୁଆଡ଼େ ଗଲେ ବି ଗୋଟେ ଗୋଟେ ବେଶିଆ ମିଳିଯିବ, ଆଉ କିଏ ନିଜକୁ ମୋ ପାଖରେ ସାରା ରାତି ସମର୍ପିତ କରିବ, ଆଉ କିଏ ମୋ ଗାଲରେ ଜୋତା ପିଟିବ। ଏଇ ଯେମିତି ତମେ ଜୋତାରେ ପିଟିଲ, ତମେ ହେଉଛ ଗୋଟେ ପାସେଞ୍ଜର ଟ୍ରେନ। ହଜାର ହଜାର ଲୋକ ଟିକେଟ୍ କାଟି ଟ୍ରେନରେ ଚଢ଼ନ୍ତି, ହେଲେ ପଇସା ସରିଗଲେ ଟ୍ରେନ ତାକୁ ଓହ୍ଲେଇ ଦିଏ। ମୋର ପଇସା ସରିଗଲା, ଟ୍ରେନ ମୋତେ ଓହ୍ଲେଇ ଦେଲା, ହେଲେ ତା ଦୁଃଖ ଲାଗିଲାନି। ଖାଲି ଏତିକି ଦୁଃଖ ଲାଗିଲା, ପାସେଞ୍ଜର ତାକୁ କେହି ଭଲ କହିଲେନି। ପ୍ଲାଟଫର୍ମରେ ହଜାର ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ, ହେଲେ ଗୋଟାଏ ପାସେଞ୍ଜରକୁ ନେଇ ଟ୍ରେନ କ'ଣ ଆଗକୁ ଯାତ୍ରା କରିପାରିବ? ମୋ ଜୀବନର ଶେଷ ଷ୍ଟେସନକୁ ମୁଁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଇଥିପାଇଁ ତମକୁ ଫେରେଇ ନେବାକୁ ଆସିଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆଗକୁ ଯାଇ ଯାଆନ୍ତୁ, କାହିଁକି ନା ୟା ପଛରେ ମୋର ଆଉ ଗୋଟେ ପାସେଞ୍ଜର ଆସି ଛିଡ଼ା ହେଇଗଲେ। ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ ଦେବି? ମରିବା ପରେ ତମକୁ ଫେରିବାକୁ ହବ, କାହିଁକି ନା ତମକୁ ଆଉ କିଏ ଅପେକ୍ଷା କରିଛି? ଏମିତି ଭୁଲ ରାସ୍ତାରେ ଚାଲି ତମେ କ'ଣ ପାଇବ, କ'ଣ ମିଳିବ ତମକୁ? ତମକୁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି। ମୋର ନିଦ ଭାଙ୍ଗିବା ନାହିଁ କି ମୁଁ ସବୁବେଳେ ଚେଇକି ଥାଏ। ଚେଇଲେ କିଛି ଯାଏ ଆସେ ନାହିଁ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ। ମୋ ଜୀବନରେ କେବେ ସକାଳ ଆସିବ ନି? ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବୀ। ଆସ ମୋର ଏଇ ହାତ ଧର, ଏଇ କିଟି କିଟି ଅନ୍ଧାରରୁ ତମକୁ ମୁଁ ଆଲୁଅକୁ ନେଇଯିବି। ଆଜି ସିନା ତମକୁ ଏ ମିଠା ରାତିର ମୋ ରଖିବା ପାଇଁ ବାଧ୍ୟ କରିଛି, ହେଲେ ଭବିଷ୍ୟତରେ ତମକୁ ନିଶ୍ଚୟ ବାବାଜୀ କଥା ମନେ ପଡ଼ିବ, ହେଲେ ସେତେବେଳେ ତମର କିଏ ମନେ ପଡ଼ୁ କି ନ ପଡ଼ୁ, ଏ ବାବାଜୀ କଥା ତମକୁ ନିଶ୍ଚୟ ମନେ ରଖିବ। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛନ୍ତି? ଚାଲ ଭାବୁଛି ତୁଳସୀ, ମୁଁ ଶେଷ ଯାତ୍ରୀ, ମୁଁ ଓହ୍ଲେଇ ଗଲି। ତମର ତ ଟ୍ରେନ୍ ଆହୁରି ଆଗକୁ ଯିବାର ଅଛି ନା, ମୁଁ ଆସୁଛି ଆସୁଛି ମୁଁ।